ହ୍ୟାଲୋ ସାଙ୍ଗମାନେ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିଛି। ଏଇଟା ହେଉଛି ଆମର ଅର୍ଜୁନେଶ୍ୱର ମନ୍ଦିର। ଦେଖନ୍ତୁ ଆମର ଦୟା ନଦୀ କୂଳରେ ଅବସ୍ଥିତ। ଏଇଟା ଆମର ପ୍ରଥମ ଗେଟ୍। ମେନ୍ ଗେଟ୍ଟା ଦେଖନ୍ତୁ କେମିତି କାମ ହୋଇଛି, କେମିତି ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଛି ଦେଖନ୍ତୁ। ଏଇଟା ଆମର ହେଉଛି ଗୋଟେ ଖାଇବା ପିଇବା ଫଙ୍କସନ୍ ହେଲେ, ଭଲ ମନ୍ଦ ହେଲେ ଏଠି ଖାଇବା ପିଇବା ହୁଏ, ନିର୍ବନ୍ଧ ବାହାର ଫାର ସବୁ ହୁଏ। ଦେଖନ୍ତୁ ଏଇଟା ହେଉଛି ମେନ୍ ଗେଟ୍। ଭିତରକୁ ଯାଇକି ବୁଲେଇକି ଦେଖଉଛି। ବାନା ଦେଖନ୍ତୁ ମନ୍ଦିରର ନା ବର୍ତ୍ତମାନ ବନ୍ଦ ଅଛି। ଏଇଟା ହେଉଛି ବିବାହ ମଣ୍ଡପ। ଏଠି ଆପଣ ବାହାଘର ହେଇପାରିବ, ବାହାଘର, ନିର୍ବନ୍ଧ, ଜନ୍ମଦିନ ସବୁ କିଛି ଯେକୌଣସି କାର୍ଯ୍ୟକ୍ରମ ଆମର ଏଠି ହେଇପାରିବ। ସେଥିପାଇଁ କିଛି ପଇସା ପତ୍ର ନାହିଁ, କିଛି ମନ୍ଦିରକୁ କଥା କିଛି ଦେଇକି ଦେଲେ କାମ ସବୁ। ଏଠି ରୋଷେଇ ଘର, ଏଇଟା ହେଉଛି ରୋଷେଇ ଘର। ତଳକୁ ଯାଉଛି ଦେଖେଇବି ସବୁ। ଦେଖନ୍ତୁ ମନ୍ଦିର ପୁରା ଫାଙ୍କା ଅଛି, କେହି ନାହାନ୍ତି। ଏଇଟା ହେଉଛି ବୃଷଭ, ଆମର ନନ୍ଦୀ ବୃଷଭ। ଏମିତି ଘଣ୍ଟ ବାଡ଼େଇ ଦେବା। ମନ୍ଦିର ବନ୍ଦ ଅଛି ପ୍ରଭୁ, ମନ୍ଦିର ବନ୍ଦ ଅଛି। ଏଇଟା ଆମର ନବଗ୍ରହ। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ମୁଁ ଯେଉଁ ଗେଟ୍ରେ ମେନ୍ ଗେଟ୍ରେ ଗଡ଼ିକି ଆଇଲି ସେ ଗେଟ୍, ଦେଖନ୍ତୁ କେମିତି ହେଇଛି। ବଢ଼ିଆ କାମ ହେଇଛି। ଗେଟ୍ ଅତି ସୁନ୍ଦର। ଏଇଟା ରୋଷେଇ ଘର, ଏଇଟା ହେଉଛି ରୋଷେଇ ଘର। ଏଇଟା ହେଉଛି ପାର୍ଶ୍ୱ ଦେବାଦେବୀ ମନ୍ଦିର ସବୁ। ଏଇଟା ହେଉଛି ପାଦୁକା, ଏଇଟା ସବୁ ପାର୍ଶ୍ୱ ଦେବାଦେବୀ ମନ୍ଦିର। ସବୁଠୁ ମୁଖ୍ୟ ଆକର୍ଷଣ କ'ଣ ସାଙ୍ଗମାନେ? ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ଆମର ନଦୀ କୂଳରେ ଅବସ୍ଥିତ। ପୁରା ନଦୀ କୂଳରେ, ମାନେ ଏଠି ବନ୍ୟା ହେଲେ ସବୁଠୁ ମୁଖ୍ୟ ଆକର୍ଷଣ ହେଉଛି ଆମ ନଦୀ କୂଳରେ ଅବସ୍ଥିତ। ଏଠି ବନ୍ୟା ହେଲେ ବନ୍ୟା ପାଣି ପୁରା ମନ୍ଦିର ଭିତରକୁ ପଶି ଆସେ। ଆଉ କୁମ୍ଭୀର ଆସିକି ଏଇ ମନ୍ଦିର ଅଙ୍ଗଣରୁ ପ୍ରାଙ୍ଗଣରୁ ମୁହାଁ ଖାଆନ୍ତି। ଆମର ଲୋକ ଲୋଚନକୁ ଆସିଛି। ବହୁତ ପୂର୍ବପୁରୁଷମାନେ, ଆମର ଅଜା ଆଈମାନେ ସବୁ, ପୁରୁଣା କାଳିଆ ଲୋକମାନେ ସବୁ କହନ୍ତି, ଆମ ପୂର୍ବପୁରୁଷମାନେ କହନ୍ତି, ଏଠି ବନ୍ୟା ହେଲେ ପାଣି ହେଇଯାଏ, ଆ ଭିତରେ ଇଏ ଅଗଣାରେ ପାଣି ଚାଲେ, ଏଠି କୁମ୍ଭୀର ଆସି ଖାଆନ୍ତି ଲଡ଼ୁ। ଇଏ ହେଉଛି ଆମର, ଦେଖନ୍ତୁ ଦୟା ନଦୀ ପୁରା କୂଳରେ ଅବସ୍ଥିତ। ଦେଖନ୍ତୁ ନଦୀ ଶୁଖିଲା, ଡ୍ୟାମ୍ କାମ ଚାଲିଛି। ନଦୀ ବର୍ତ୍ତମାନ ପୁରାପୁରି ଶୁଖିଲା ଅଛି, ଡ୍ୟାମ୍ କାମ ଚାଲିଛି। ଆମ ଧଉଳିପାଡ଼ରୁ ନଦୀ ପୁରା ଟୋଟାଲ୍ ଡ୍ୟାମ୍ ହେବ। ଦେଖନ୍ତୁ ମନ୍ଦିର, ଦେଖନ୍ତୁ ଚାରିପଟ ଦେଖନ୍ତୁ। ଏଠି ଟ୍ୟୁବୱେଲ୍ ଆମର ବହିଛି। ଏଠି ବିବାହ ମଣ୍ଡପ। ମେନ୍ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମେନ୍ ଗେଟ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ଦର୍ଶକ ବନ୍ଧୁ, ଆମର ଦେଖନ୍ତୁ ନଦୀ କୂଳରେ, ନଦୀ ଶୁଖିଯାଇଛି, ଡ୍ୟାମ୍ କାମ ଚାଲିଛି, ନଦୀ କୂଳରେ ଅବସ୍ଥିତ। ପିଲାମାନେ ନଦୀରେ ବାଲିରେ ଖେଳନ୍ତି କ୍ରିକେଟ୍। ନଦୀ ପୁରା ଶୁଖିଯାଇଛି। ଏଠି ଆମର ବିବାହ ହୁଏ। ଏଇଟା ବିବାହ ମଣ୍ଡପ। ଟ୍ୟୁବୱେଲ୍ ବହିଛି। ଏଇଟା ଆମର ମେନ୍ ଗେଟ୍। ପୁଣି ଦେଖା ହେବ ଆମର ନୂଆ ଭିଡ଼ିଓକୁ। ରହିଲି, ନମସ୍କାର ଦର୍ଶକ ବନ୍ଧୁ। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।